ସେଦିନ ନା ଫୋନ୍ ମୋର ଥିଲା ନା ନମ୍ବର। ସାଙ୍ଗର ଫୋନ୍ରେ ଫେସବୁକ୍ ଚଲେଇ ତୋ ସହ ଚାଲିଥିଲା ଚାଟିଂ। କେତେବେଳେ ଯେ କଥା ହେବାର ଆଦତ ପଡ଼ିଗଲା ଜାଣିପାରିଲିନି। ଫୋନ୍ଟିଏ ପାଇଁ କେତେ ଯେ ଜିଦ୍ଦି କରି ବସିଲି। ସେତେବେଳେ ମୋର ବୟସ ମାତ୍ର 18 ବର୍ଷ। +2 ସାରି +3ରେ ଆଡ଼ମିସନ୍ ନେଲି। ଏମିତି ବର୍ଷେ ବିତିଗଲା। ଦୁନିଆକୁ ଜାଣିବା ଚିହ୍ନିବା ସମୟରେ ତୁ ମୋ ଲାଇଫ୍କୁ ଆସିଲୁ। କେଜାଣି କେତେବେଳେ ତୁ ଏତେ ନିଜର ହେଇଗଲୁ। ମୋ ଜୀବନରେ ବାପା ମାଙ୍କ ଜାଗାରେ ତତେ ନେଇ ତାଙ୍କ ସହ ବସେଇଦେଲି। କ'ଣ ତୋର ମନେ ଅଛି ସେ ରାତି ଅନିଦ୍ରା ହେଇ ସକାଳ ଯାଇ କଥା ହେଇଥିବା ସେଦିନର ପ୍ରଥମ ରାତି? ସେଦିନ ମୋତେ ଲାଗିଲା ମିଳିଗଲା ବୋଧେ ମୋତେ ମୋ ମନର ମଣିଷ। ରହିବି ସାଥିରେ, କେବେ ବି ଛାଡ଼ିବିନି ତୋ ହାତ। ଆମେ ଦୁହେଁ ବହୁତ ଖୁସି ଥିଲେ। ତାପରେ ଆକାଶରେ କଳା ବାଦଲ ଭଳି ତୁ ବଦଳିଗଲୁ। ତୋ ସହ ଟିକେ କଥା ହେବା ପାଇଁ ଦିନ ରାତି ଚାହିଁ ବସିଥାଏ। ତଥାପି ତୋର କଲ୍ ଆସେନି। ଅପେକ୍ଷାର ସୀମା ମୋର ପାର ହେଲା ପରେ ମୁଁ କଲ୍ କରେ। ହେଲେ ମୁଁ ଜାଣିଥିଲି ବ୍ୟସ୍ତ ଥିଲେ ଜଣେ କଥାରେ କହିଦିଏ। ହେଲେ ତୁ ତ ମୋତେ ବ୍ଲକ୍ କରିଦେଉ। କେମିତି କହିବି ମୋର ସେ ପିଲାଳିଆମକୁ ତତେ ପାଗଳ ପରି ଭଲ ପାଇବାକୁ, ଆଉ ତୋ ସହ ଟିକେ କଥା ହେବାକୁ। ମୋତେ ଯେମିତି ପାଗଳି କରି ପକାଉଥିଲା। କବାଟ ବନ୍ଦ କରି ଚିଲେଇ କାନ୍ଦୁଥିଲି। ସେମିତିରେ ବି ତୋଠୁ ଅଲଗା ହେବା କଥା ଚିନ୍ତା ବି କରିଦେଲେ ଯେମିତି ମୋ ଜୀବନଟା ଚାଲିଯିବା ପରି ଲାଗୁଥିଲା। ଏମିତି ବିତିଗଲା ଆଉ 3 ବର୍ଷ। ଲାଗୁଥିଲା ଯେମିତି ତୁ ତୋର ମତଲବ ରଖିକି ମୋ ସହ ଦେଖା କରୁଛୁ। କିନ୍ତୁ ମୁଁ ପାଗଳି ସେଟା ବି ଜାଣିପାରିଲିନି। କାହିଁକିନା ମୋତେ ତ ତତେ ଟିକେ ଦେଖିବାରେ ମତଲବ ଥିଲା। ବୁଝିଲି ତ ସେତେବେଳେ, ଯେତେବେଳେ ମୁଁ ତତେ ଭଲ ପାଉଛି ବୋଲି କହିବାରେ ଟିକେ ବି ପଛଉ ନଥିଲି। ହେଲେ ତୁ ଦୁନିଆକୁ କହିବାକୁ ଡରୁଥିଲୁ। ଜାଣିନି କାହିଁକି ସେଦିନ କହିଲୁ ମୁଁ ତ ତାକୁ ସାଙ୍ଗ ଭାବୁଛି। ସିଏ କ'ଣ ଭାବୁଛି ମୁଁ ଜାଣିନି। ସେଦିନ ମୋର ଭଲ ପାଇବା ଯେମିତି ଫିକା ପଡ଼ିଗଲା। ତାପରେ ମୋତେ ଧୋକା ଦେଇ ମୋତେ ହିଁ ଧୋକେବାଜ ସଜେଇ ଦେଇ ଚାଲିଗଲୁ।